ଅର୍ଣ୍ଣପାଳ ପଞ୍ଚାୟତରେ ଅକଳରେ ଅନ୍ନଦାତା, ଭଦ୍ରକରେ ଚିନ୍ତାରେ ଚାଷୀ, ମୌସୁମୀର ଲୁଚକାଳି ଭିତରେ ହୋଇପାରୁନି ଚାଷ। ବିଲରେ ଲିପ୍ ପଏଣ୍ଟ ଅଛି କିନ୍ତୁ କାମରେ ଆସୁନି, ପାଣି ଆସୁନଥିବାରୁ ଚାଷ କାମ ଆରମ୍ଭ ହୋଇପାରୁନି। ବିଲରେ ପାଣି ହୋଇଥିଲେ ତଳି ପକାଇବା ସହ ରୋଇବା କାମ ଆରମ୍ଭ ହୋଇଥାନ୍ତା, କିନ୍ତୁ ବର୍ଷା ଭରସାରେ ଥିବାରୁ ଏଠାରେ ଚାଷ କାମ ଆରମ୍ଭ ହୋଇପାରୁନି। ବର୍ତ୍ତମାନ ବର୍ଷା ଯେଉଁ ହେଉଛି ଆମମାନଙ୍କ ଜମି ଉପରେ, ବର୍ଷା ପାଣି ବର୍ତ୍ତମାନ ସୁଦ୍ଧା ବି ଠିକ୍ସେ ଲାଗିପାରିନାହିଁ। ସେକେଣ୍ଡ କଥା ହେଲା, ଏପଟର ଯେଉଁ ଜଳସେଚନ ଇଏ ସବୁ ହେଉଛି, ସେସବୁ ଜିନିଷ ସବୁ ବେକାର ହୋଇକି ସେ ପଡ଼ିଛି। ବର୍ଷା ପାଣି ଇଏ ପାଣି ଯେବେ ଭଲ ଭାବରେ ଲାଗିବ ତେବେ ଆମେ ହଳ ଫଳ କରିବୁ। ବର୍ତ୍ତମାନ ତଳିର ତ ଅବସ୍ଥା ଶୋଚନୀୟ ହୋଇଗଲାଣି, ଏକ ତ ଲେଟ୍ ହୋଇଗଲାଣି, ଭଲ ତ ହେବ ନାହିଁ। ତାପରେ ପାଣିର କୌଣସି ସୁବିଧା ନାହିଁ, ଆମେ ଆକାଶବାଣୀକୁ ଅନେଇଛୁ, ଗୋଟେ ପମ୍ପ ଖୋଳା ହୋଇଛି, ସେ ପମ୍ପ କାମ କରୁନାହିଁ। ଚାଷୀଙ୍କ ଅସୁବିଧା ବେଳେ ଅଧିକାରୀଙ୍କ ଦେଖା ନାହିଁ ଅଭିଯୋଗ ହେଉଛି, ଗୁରୁତ୍ୱ ଦେଉନାହାନ୍ତି କୃଷି ଅଧିକାରୀ। ତଥ୍ୟ କହୁଛି ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 70% ବର୍ଷା ହୋଇଛି, ଆଉ କିଛିଦିନ ଭିତରେ ବର୍ଷା ହେଲେ ହୁଏତ ସମ୍ପୂର୍ଣ୍ଣ ପରିମାଣର ବର୍ଷା ରେକର୍ଡ ହୋଇଯିବ, କିନ୍ତୁ ସେ ପର୍ଯ୍ୟନ୍ତ ଆଶଙ୍କା ଓ ସମ୍ଭାବନାର ଦୁନିଆରେ ଚାଷୀ ଓ ତାଙ୍କ ପରିବାର। ତେବେ ଲିପ୍ ପଏଣ୍ଟ କାହିଁକି ଚାଲୁନି, ସେ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଜିଲ୍ଲା କୃଷି ଅଧିକାରୀ। ଆମେ ଯେଉଁ ବିହନ ଆଣିକି ତଳି ପକାଇଥିଲୁ ସୋସାଇଟିରୁ, ଆମର ଅନ୍ନପାଳ ସେବା ସମବାୟ ସମିତି ପାଖରେ, ସେଇଠୁ ଆମେ ଆଣିକି ତଳି ସବୁ ପକାଇଥିଲୁ, ଦେଖିଲା ବେଳକୁ ସେ ଗଜା ଏପର୍ଯ୍ୟନ୍ତ ହେଲାନି। ଦୁଇଥର ତିନିଥର ଆଣିକି ପକାଇ ସାରିଲୁଣି, ସେ ଗଜା ହେଇନି। କ୍ଷେତ୍ରୀୟ କର୍ମଚାରୀ ଆସିକି ଯଦି ପମ୍ପଟା କେମିତି ଚାଲନ୍ତା କ'ଣ କରନ୍ତା, ଯଦି ଯୋଗାଯୋଗ କରନ୍ତେ ତାହେଲେ ଟିକେ କାମ ଆଗାନ୍ତା। କିନ୍ତୁ ବିଳମ୍ବ ପାଇଁ ଆମର ସଲ୍ୟୁସନ୍ ପେଡ଼ି ଅଛି, ଅର୍ଥାତ୍ ସହଜ ସମାଧାନ ଆମ ପାଖରେ ମହଜୁଦ ଅଛି, ଚାଷୀ ନେଇକି ତାକୁ ବ୍ୟବହାର କରିପାରିବେ। କିନ୍ତୁ ବିଳମ୍ବ ହେବ ନାହିଁ, କାରଣ ଆମର ସାଧାରଣତଃ ଭଦ୍ରକ ଜିଲ୍ଲାରେ ଜୁଲାଇ ମାସ ଶେଷ କାହିଁ ନାହିଁ, ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ରୁଆରୁଇ କରିଥାନ୍ତି, ତେଣୁ ସମୟ ଅଛି, 20-25 ଦିନ ତଳି ହେଲେ ରୋଇପାରିବେ। ତେଣୁ ଆମେ ସେମାନଙ୍କୁ ପରାମର୍ଶ ଦେଉଛୁ ଯେ ବର୍ଷା 21 ତାରିଖରେ ହେବ ବୋଲି ଆମେ ଆଶା ରଖିଛୁ, 21-22ରେ, ତେଣୁ ନିଶ୍ଚିତ ଭାବରେ ସେମାନେ ଚାଷ କରିପାରିବେ। ଚାଷ ବିଳମ୍ବ ହେଉଥିବାରୁ କିସମ ବଦଳାଇବା ଦରକାର, କି ପ୍ରକାର ଆଗୁଆ ପଦକ୍ଷେପ ନେବା ଦରକାର, ଚାଷୀଙ୍କ ମନରେ ଥିବା ଏଭଳି ଅନେକ ପ୍ରଶ୍ନ ଓ ଦ୍ୱନ୍ଦ୍ୱକୁ ଦୂର କରିବାରେ ବିଫଳ ହୋଇଛି କୃଷି ବିଭାଗ ଓ ସ୍ଥାନୀୟ ଅଧିକାରୀ। ସେଥିପାଇଁ ସହାୟତା ସହ ପରାମର୍ଶ ଅପେକ୍ଷାରେ ଚାଷୀ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।